ସାହି ରେ ଗୋଟିଏ ପୁଅ ଅଛି, ତା ନାଁ ହେଲା ବାପି। ସିଏ କହୁଛି ମୁଁ ଖାଲି ବାହା ହେବି, ଆମ ଝିଅକୁ ବି ଘର ବନ୍ଦ କରାହେଲା, ଟୋଟାଲି ତାକୁ ଚାବି ଦେଲେନି। ସିଏ କହୁଛି ଯେ ମୁଁ ଆକୁ ଅଲରେଡି ରଖିବି ନାହିଁ, ମୁଁ ଆ ସହିତ ରହିବି। ସିଏ କହୁଛି ମୁଁ 100ଟା ବାହା ହେଲେ କ'ଣ ହେଇଗଲା। ତା ମାଆ କହୁଛି, ହଁ ତା ମାଆ କହୁଛି ମୋ ପୁଅ ବାହା ହେଲେ କ'ଣ ହେଇଗଲା, ମୋ ପୁଅ ଏମିତି କେତେ ବାହା ହବ, ତମର କ'ଣ ହେଉଛି। ଆଚ୍ଛା ସାଇ ବାଲା ଏଇଟା କେମିତି ଚଳିବେ, ଇଏ ଯେଉଁ ଭଳିଆ ନୀତିଗତି ଚଲେଇଛନ୍ତି, ତାହେଲେ ଆମମାନଙ୍କ ସ୍ୱାମୀ କେଇଟା ନେଖା ବାହା ହେବେ।